ବଢ଼ୁଛି ସହର, ବଢ଼ୁଛି ତାତି, ପାଣି ପାଇଁ ଡହଳ ବିକଳ ଟ୍ୱିନ୍ ସିଟିବାସୀ, ଜଳଶୂନ୍ୟ ହୋଇ ପଡ଼ି ରହିଛି ଜଳଛତ୍ର। ସକାଳ 9ଟା ନ ହେଉଣୁ ଜଳି ଉଠୁଛି ଭୁବନେଶ୍ୱର। ମାତ୍ର ପେଟ ପାଟଣା ପାଇଁ ଘରୁ ବାହାରିବାକୁ ସମସ୍ତେ ବାଧ୍ୟ। ଭୁବନେଶ୍ୱରରେ ଦେଖିବାକୁ ମିଳୁନାହିଁ ଜଳଛତ୍ର, ପୋଖରୀ ପୁଟରୁ ଜାଗମର ଯାଏ ନାହିଁ କେଉଁଠି ଜଳଛତ୍ର। ଶେଷକୁ ବାଧ୍ୟ ହୋଇ ଦୋକାନରୁ 20 ଟଙ୍କା ଦେଇ ପାଣି ବୋତଲ କିଣି ପିଉଛନ୍ତି ଲୋକେ। କ୍ରମାଗତ 40 ଡିଗ୍ରୀ ଖାତାରେ ସିଝୁଛି ସହର, ହେଲେ BMC ତା ବାଟରେ ବସି ରହି ଖୋଲୁନାହିଁ ଜଳଛତ୍ର, ଯାହାକୁ ନେଇ ବାଟୋଇଙ୍କ ଠାରୁ ସାଧାରଣ ଲୋକେ ସବୁଠି ବଢ଼ୁଛି ଅସନ୍ତୋଷ। ଜଳଛତ୍ର ସବୁ ବସି ଯେ ଲୋକ ରହୁଛନ୍ତି, କେତେ ରହୁନି, ଆମେ ଖୋଲା ହେଇଛୁ, ଆମେ ଦେଖିକି ପଳେଇଛୁ, ଲୋକ ରହୁନି, ଆଉ କେତେ କେତେ ଦୋକାନରେ ବସି ପାଣି କିଣିକି ପିଇ ଦିଅନ୍ତୁ, କିଣିକି ପିଇ ଦିଅନ୍ତୁ, ଆଉ ପାଣି ଏବେ ଖରାରେ ଆମେ କେଉଁଠି ଗଛ ତଳେ ମାନେ ଗଛ ତଳେ ବସି ବସିକି କେତେ ସମୟ ଟାଇମ୍ ଧରିକି ଆସୁଛନ୍ତି। ବହୁତ ଜୋରରେ ଏଠି ଖରା ହେଉଛି, ପାଣିର ଅସୁବିଧା ବହୁତ ଅଛି, ଆଉ ଲୋକମାନେ ଏଠି ଯିବା ଆସିବାରେ ବହୁତ କ୍ଲାନ୍ତ ବି ହେଇପଡ଼ୁଛନ୍ତି, ଗୋଟାଏ ଗଛ ବି ଛାଇ ନାହିଁ, ଆଉ ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା ଛତ୍ର ବ୍ୟବସ୍ଥା କିଛି ନାହିଁ, BMC ପକ୍ଷରୁ କିଛି ବି ସୁବିଧା ନାହିଁ। ଜଳୁଛି କଟକ ସହର, ହେଲେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାଣି ଟାଙ୍କି କିମ୍ବା ଜଳଛତ୍ର ପାଇଁ CMC ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। କଟକ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପ୍ରତିଦିନ ଏଠି ହଜାର ହଜାର ସଂଖ୍ୟା ଲୋକ ଆସୁଥିବା ବେଳେ ଏଠି CMC ପକ୍ଷରୁ ଜଳଛତ୍ର କିମ୍ବା ପାଣି ଟାଙ୍କିର ବ୍ୟବସ୍ଥା ହୋଇନାହିଁ। କେବଳ ଏତିକି ନୁହେଁ, ପୂର୍ବରୁ ଲାଗିଥିବା ଥଣ୍ଡା ପାନୀୟ ଜଳ ପାଇପ୍ ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି CMC ମେୟର ସୁଭାଷ ସିଂ, ହେଲେ ବାସ୍ତବତାଠାରୁ ତାହା ସମ୍ପୂର୍ଣ୍ଣ ଭିନ୍ନ। ଗ୍ରୀଷ୍ମ ପ୍ରଭାବରେ ଆମେ କଟକରେ କରିଛୁ ଗୋଟେ ବଡ଼ ଯୋଜନା, ମହାନଗର ନିଗମ ଆମର ଅଡିଟ୍ ଅବଜେକ୍ସନ୍ ଥିଲା ଆଗେ ଯେଉଁ ଜଳଛତ୍ର ଫତ୍ର ହେଉଥିଲା, ସେଥିପାଇଁ ଆମେ ବ୍ୟାଙ୍କ ସହିତ କୋର୍ଡିନେସନ୍ କରାଯାଇଛି, ବିଭିନ୍ନ NGO ସହିତ କୋର୍ଡିନେସନ୍ କରାଯାଇଛି, ଏବଂ ୱାଟକୋ ତରଫରୁ ୱାଟର ସପ୍ଲାଏର ବର୍ତ୍ତମାନ ସୁଦ୍ଧା ମୋର ଦେନ୍ ପାଖାପାଖି 30ରୁ ଅଧିକ ଜାଗାରେ ଆମ ଟ୍ୟାଙ୍କର ଗାଡ଼ି ବସିଛି ସ୍ୱଚ୍ଛ ପାଣି ଦେବା ପାଇଁ, ଏବଂ ସ୍ୱତନ୍ତ୍ର ଟ୍ୟାପ୍ ଆରେଞ୍ଜମେଣ୍ଟ ବି ହେଉଛି। ଆଜି ବି ଗୋଟେ ଦିନ ଗୋଟାଏ ବେଳେ ଗୋଟେ ଉଚ୍ଚସ୍ତରୀୟ ବୈଠକ ମହାନଗର ନିଗମରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଦ୍ୱୈତ ନଗରୀରେ ଆଜି ଯାଏ ଖୋଲିପାରୁନାହିଁ ଜଳଛତ୍ର, କେବଳ ଖାତା କଲମରେ BMC CMC କରୁଛନ୍ତି ଜଳ ଯୋଗାଣ। ଏପଟେ 40 ଡିଗ୍ରୀ ଖରାରେ ଛଟପଟ ହେଉଛନ୍ତି ପଥଚାରୀ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।